ଏକ୍ଜାକ୍ଟଲି ଆଜ ତ ପ୍ରେସ୍ ମିଟ୍ ଥିଲା ଓପନ୍ ହେଲା ଯେ ରକ୍ଷକ ବୋଲି ଗୋଟେ ଚଳଚ୍ଚିତ୍ର ତିଆରି ହେଉଛି ଓଡ଼ିଆ ଚଳଚ୍ଚିତ୍ରଟିଏ ଯାହାକୁ ରଜନୀ ସାର୍ ଲେଖିଛନ୍ତି ସଣାପ ଲେଖିଛନ୍ତି ଅଶ୍ୱିନ ଗଡ଼ନାୟକ ଯାହାର ନିର୍ଦ୍ଦେଶକ ଅସଦ ନିଜାମ ତା'ର ମ୍ୟୁଜିକ୍ ଦେଉଛନ୍ତି ଭଗତ ସିଂ ଅଛନ୍ତି କ୍ୟାମେରାମ୍ୟାନ୍ ଏବଂ ଏଥିରେ ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି କିଶୋର ଆଉ ସସ୍ମିତା ତାଙ୍କ ସହିତ ବବି ମିଶ୍ର ଅଛନ୍ତି ପିଣ୍ଟୁ ନନ୍ଦ ଅଛନ୍ତି ପୁଷ୍ପ ପଣ୍ଡା ଅଛନ୍ତି ଆଉ ଜୟପ୍ରକାଶ ଅଛନ୍ତି ମୁଁ ବି ସେଥିରେ ଗୋଟେ ଅଭିନୟ କରୁଛି ତ ଗୋଟେ ଭଲ ଷ୍ଟାରକାଷ୍ଟକୁ ନେଇକରି ଭଲ ଟେକ୍ନିସିଆନ୍ମାନଙ୍କୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିବାର ପ୍ରକ୍ରିୟା ହେଇଛି ଯୁବ ପ୍ରଯୋଜକ ଅକ୍ଷୟ ବାବୁ ଏହାର ପ୍ରଯୋଜନା ସଂସ୍ଥା କାମ ମାନେ କରୁଛନ୍ତି ଚଳଚ୍ଚିତ୍ରଟି ତେଣୁ ଆଜି ହେଉଛି ପ୍ରେସ୍ ମିଟ୍ ଏବଂ ମୋ ଚଳଚ୍ଚିତ୍ର ସମ୍ପର୍କରେ ଡିଟେଲ୍ସ ମୁଁ ଜାଣିନି କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ମୁଁ ଜାଣିନି କ'ଣ ଚଳଚ୍ଚିତ୍ର ଭୂମିକାଟି ଅଶ୍ୱିନୀ ସହିତ ମୁଁ ଅନେକ ଚଳଚ୍ଚିତ୍ର ତିଆରି କରିଛି ଆଉ ମୁଁ ତା ଚଳଚ୍ଚିତ୍ର ଅନେକ ଅଭିନୟ କରିଛି ଧାରାବାହିକରେ କରିଛି ଆଶା ବିଶ୍ୱାସ ଅଛି ଯେ ଚଳଚ୍ଚିତ୍ରଟି ଭଲ ହେବ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଏଇ ଚଳଚ୍ଚିତ୍ରକୁ ପ୍ରମୋସନ୍ କରନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଏ ଚଳଚ୍ଚିତ୍ର ଲୋକମାନଙ୍କ ହୃଦୟକୁ ଛୁଇଁବ ଜୟ ଜଗନ୍ନାଥ।